ଯେ ପ୍ରକଳ୍ପରେ କ'ଣ କ'ଣ ସାର୍ କାମ ହେଇଛି? ଦେଖନ୍ତୁ, ପ୍ରକଳ୍ପରେ ଗୁଡ଼ାଏ କାମ ହେଇଛି। ଭକ୍ତମାନଙ୍କର ଯେଉଁ ବିଭିନ୍ନ ସୁଖ ସୁବିଧା ହେବା କଥା, ଭକ୍ତମାନେ ଯେମିତି ଆଧ୍ୟାତ୍ମିକ ଚେତନା ଭିତରେ ରହିକରି ମାଆ ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଉପକ୍ରମ କରିଛନ୍ତି। ସେଥିପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ସମସ୍ତ ପୂଜକମାନଙ୍କ ତରଫରୁ ଏବଂ ଅଗଣିତ ଭକ୍ତମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ସେହି ପୀଠରେ ପିଲିଗ୍ରିମ୍ ଫେସିଲିଟି ଠୁ ଆରମ୍ଭ କରିକି ଆଡମିନିଷ୍ଟ୍ରେଟିଭ୍ ଫେସିଲିଟିଜ୍ ଏବଂ ସବୁ ଭକ୍ତମାନଙ୍କ ପାଇଁ ବିଭିନ୍ନ ଭୋଗ ମଣ୍ଡପ ଠୁ ଆରମ୍ଭ କରିକି ସୂଚନା କେନ୍ଦ୍ର ଠୁ ଆରମ୍ଭ କରିକି ଛୋଟ ଛୋଟ ଜିନିଷକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଏକଦା 4 ଏକର 42 ଡିସମିଲ୍ ପରିମିତ ଜାଗାରେ ଏତେ ବଡ଼ ପୁରାତନ ମନ୍ଦିର ଥିଲା, ଯେଉଁଥିରେ କି ଭକ୍ତମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଆମମାନଙ୍କୁ ଟ୍ରଷ୍ଟ ବୋର୍ଡ଼ ପାଇଁ ବହୁତ କଷ୍ଟକର ବେପାର ଥିଲା, ଯେଉଁଥିରେ କି ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ସମୟରେ ମାଆ ଧବଳମୁଖୀଙ୍କ ବେଶ ହେଉ, ନବବର୍ଷ ହେଉ, କିମ୍ବା ଦଶହରା ସମୟରେ ଲକ୍ଷାଧିକ ଭକ୍ତ ଆସିକି ସମାଗମ ହୋଇଥାନ୍ତି। ତାଙ୍କ ପାଇଁ ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଡେଭଲପ୍ କରାଯାଇଛି, ଯେଉଁଥିରେ କି ଭକ୍ତମାନେ ଖରା ବର୍ଷାରୁ ରକ୍ଷା ପାଇକରି ମାଆଙ୍କର ଦର୍ଶନ କରିପାରିବେ। ଏବଂ ସବୁଠୁ ଅନନ୍ୟ ଜିନିଷ ହେଉଛି ମାଆ ସମଲେଶ୍ୱରୀଙ୍କ ପୀଠରେ ମହାନଦୀ ଆଳତୀ, ଯାହା ଆମେ ପ୍ରଥମ ଥରକ ପାଇଁ ଓଡ଼ିଶାରେ ହେଉଛି। ମହାନଦୀ ଯେଉଁ ପ୍ରକୃତି ପୂଜା ସଙ୍ଗରେ ଆଧ୍ୟାତ୍ମକୁ ଯୋଡ଼ିବା ପାଇଁ ସେଇଟା ମଧ୍ୟ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏହିସବୁ ଉପକ୍ରମ ଏବଂ ବର୍ତ୍ତମାନ ଯେଉଁ 4 ଏକର 42 ଡିସମିଲ୍ର ଜାଗା ଆଜି ବଢ଼ିକରି 40 ଏକର ଜାଗାକୁ ହୋଇଛି, ଯେଉଁଥିରେ କି ଭକ୍ତମାନେ ବହୁତ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ ଏବଂ ଗୋଟେ ଆଧ୍ୟାତ୍ମିକ ଚେତନା ମଧ୍ୟରେ ମାଆ ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇପାରିବେ। କେବେ ଲୋକାର୍ପଣ ହେବ? ଆସନ୍ତା 27 ତାରିଖ ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ନିର୍ଘଣ୍ଟ ହୋଇଛି, ଲଗ୍ନ ଧାର୍ଯ୍ୟ ହୋଇଛି ଏବଂ ସେହିଦିନ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିକି ଏହି କାର୍ଯ୍ୟକ୍ରମ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ଦେଇଛନ୍ତି। 27 ତାରିଖ ଦିନ ଉପସ୍ଥିତ ରହିକରି ତାଙ୍କର ଶୁଭ କରକମଳରେ ଏହାର ଲୋକାର୍ପଣ କରିବେ। ଧନ୍ୟବାଦ। ଯେଉଁଭଳି ଭାବରେ କି ମାଆଙ୍କର ଯେଉଁ ପ୍ରକଳ୍ପ କଥା ଶୁଣିଥିଲେ, କ'ଣ କ'ଣ ହୋଇଛି ପ୍ରକଳ୍ପ ଆଉ କେତେ ପରିଧି ବ୍ୟାସରେ ରହିଥିଲା, ଆଉ ତାପରେ ବର୍ତ୍ତମାନ କିଭଳି ଭାବରେ ତାହା ସମ୍ପ୍ରସାରିତ ହୋଇଛି, ଯେଉଁଭଳି ଭାବରେ ଗୋଟେ ମାଆ ସମଲେଶ୍ୱରୀଙ୍କର ଯେତେବେଳେ ପୂଜା ମାନେ ପୂଜା ପଡ଼େ ସେତେବେଳେ ପୁରା ସାରା ପଶ୍ଚିମ ଓଡ଼ିଶାର ଲୋକ ଏକାଠି ହୋଇଥାନ୍ତି, ତେଣୁକରି ସେ ସମୟରେ ନିହାତି ଭାବରେ ଏ ପ୍ରକଳ୍ପ ଗୋଟେ ପ୍ରକାର ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଖାଲି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କାହିଁକି, ଆମେ କହିବୁ ପୁରା ଓଡ଼ିଶାବାସୀଙ୍କ ପାଇଁ, କାରଣ ମାଆଙ୍କର ଯେତେବେଳେ ଏଇ ଯେଉଁ ପୂଜା ହୁଏ ପୁରା ଓଡ଼ିଶାରୁ ଲୋକେ ସମ୍ବଲପୁରରେ ଏକାଠି ହୋଇଥାନ୍ତି, ତେଣୁ କରିକି ଏ ପ୍ରକଳ୍ପ ନିହାତି ଭାବରେ ପୁରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ବାର୍ତ୍ତା ଦେଇଛି। ଆଉ ଖୁସିର ବାତାବରଣରେ କିଭଳି ଭାବରେ ମାଆଙ୍କୁ ଯାଇକି ସମସ୍ତେ ଦର୍ଶନ କରିବେ, ଏ ନିହାତି ଏ ପ୍ରକଳ୍ପ ଗୋଟେ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।